Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓ ଦେଖାଉଛି, ଯେଉଁଟାକି ଝିଅ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ଶାଢ଼ୀ ଅର୍ଗାନାଇଜ୍ କରି ରଖିବା। ତ ଏଇ ଟ୍ରିକ୍ଟା ଆପ୍ଲାଏ କଲେ ଆପଣ ବହୁତ କମ୍ ଜାଗାରେ ବହୁତ ସାରା ଶାଢ଼ୀ ରଖିପାରିବେ, ଯେମିତିକି ମୁଁ ରଖୁଛି। ଦେଖନ୍ତୁ, ଏଇଭଳି ଆପଣ ହ୍ୟାଙ୍ଗର ଆଣିବେ, ଦେନ୍ ଶାଢ଼ୀକୁ ଗୋଟେ ଫୋଲ୍ଡ କରିକି ତା ଦେହରେ ବ୍ଲାଉଜ୍ ବି ରଖିବେ। ଦେନ୍ ଆଉ ଗୋଟେ ଭାଙ୍ଗ ଦେଇକି ସେଇଟା ଛୋଟ ଛୋଟ ଟାଇପ୍ର ରହିବ। ଆପଣ ବହୁତ ସାରା ଶାଢ଼ୀ କମ୍ ସ୍ପେସ୍ରେ ରଖିପାରିବେ। ଦେଖିଦିଅନ୍ତୁ ଥରେ ଟ୍ରିକ୍ଟା। ଆପଣଙ୍କୁ ପସନ୍ଦ ହେଲେ ନିଶ୍ଚିନ୍ତ ଘରେ ଆପ୍ଲାଏ କରିବେ। ମୁଁ ତ ଏଇଭଳି ରଖୁଛି, ଯେମିତିକି ବହୁତ ଜାଗା ରହିବ। ଯେହେତୁ କ୍ୱାର୍ଟରରେ ମୁଁ ରହୁଛି, କମ୍ ସ୍ପେସ୍ ଆମର, ତ ସେଥିପାଇଁ ଆମ ତିନି ଜଣଙ୍କର ଗୋଟେ ହିଁ ୱାର୍ଡ଼ରୋବ୍। ସେଥିରେ ଆମର ସମସ୍ତଙ୍କର ଡ୍ରେସ୍, ଶାଢ଼ୀ, ସବୁ ଜିନିଷ ରହେ। ତ ମୁଁ ଏମିତି କରିକି ଜିନିଷ ରଖେ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ଗୋଟେ ଶାଢ଼ୀରେ ବି ଦେଖାଇ ଦେଉଛି। ଏମିତି କରିକି ମୁଁ ରଖୁଛି ମୋ ୱାର୍ଡ଼ରୋବ୍ରେ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଏବେ ଭିତରେ କେମିତି ରଖୁଛି ତା କ୍ଲିପ୍ଟା ଦେଖୁଛି। ଏମିତି ହ୍ୟାଙ୍ଗ କରି ରଖିଲେ ଆମର କମ୍ ଜାଗାରେ ବହୁତ ଶାଢ଼ୀ ରହିଯିବ। ରହିଲି, ଜୟ ଜଗନ୍ନାଥ।